ଶ୍ରୀଯୁକ୍ତ କାନୁନଙ୍କ ଆପଣ ବହୁତ ଦିନ ଧରିକି ରାଜ୍ୟ ରାଜନୀତିକୁ ଦେଖିଛନ୍ତି, ଆପଣ ସେଥିରେ ବି ଅଛନ୍ତି। ଇଏ ଯେଉଁ ଆସୁଛି ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ଲୋକେ, କ୍ୟାପ୍ଟେନ୍କୁ ବହିଷ୍କାର କରିବା କଥା। ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ତାଙ୍କୁ ବାହାର କଲେ ଯାଇକି ନିରପେକ୍ଷ ତଦନ୍ତ ହୋଇପାରିବ? ଶ୍ରୀଯୁକ୍ତ କାନୁନଙ୍କୁ ଏଇଟା ଜିନିଷକୁ ଯଦି ଆମେ ଟିକେ ଭଲକରି ଦେଖିବା, ଆମେ ନିଶ୍ଚିତ ଭାବରେ ଦେଖିବା ଯେ ଏଇ ଲୋକଟିର ପଲିଟିକାଲ ରାଜନୈତିକ ସମ୍ପର୍କ ନିଶ୍ଚୟ ଆଙ୍କ ପଛରେ ଅଛି, ଆଙ୍କର ଏଇ ଯେଉଁ ଲୋକଟି ଯାହାଙ୍କୁ ଧରା ହେଇଛି। ଏବଂ ସେ ଅନେକ କଥା ଏପର୍ଯ୍ୟନ୍ତ ମଧ୍ୟ ମୋର କାଇଁ ଧାରଣା ହେଉଛି ଅନେକ କଥା ଲୁଚଉଛନ୍ତି। ଲୁଚଉଛନ୍ତି ମାନେ ସେ ନିଜ ଉପରକୁ ଏ କଥାଟି ନେଇ ଯାଇଛନ୍ତି। ତାର କାରଣ ହେଉଛି ଆମେ ଦୁଇଟା ଜିନିଷ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେଉଁ ଦୁଇଟା ଜିନିଷ ଦବା କଥା, ଲ୍ୟାପଟପ୍ଟା ଆଉ ଇଏ କଥାଟା, ଟେଲିଫୋନ୍ ଯେଉଁ ମୋବାଇଲ, ଏ ସବୁ ଗୁଡ଼ିକ ଏପର୍ଯ୍ୟନ୍ତ ମିଳିନାହିଁ। ଏଣୁ ସେଗୁଡ଼ିକ ନ ମିଳିବା ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ର ଧାରା କମ୍ପ୍ଲିଟ୍ ହେଇନାହିଁ, ଏକଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ତାର ଯେଉଁ ରିପୋର୍ଟ ଆସିବ, ପୋଷ୍ଟମର୍ଟମ୍ ରିପୋର୍ଟ, ଆ ପରେ ଯେତେବେଳେ ପରୀକ୍ଷା ହେଇକରି ଆସିବ, ସେଗୁଡ଼ିକ ମଧ୍ୟ ମିଳିନାହିଁ। ସେଗୁଡ଼ିକ ମିଳିଲେ ଜଣାପଡ଼ିବ ଏଥିରେ ଆଗ ମରିଛି, ତାପରେ କେବେ ମରି କେତେବେଳେ ମରିଛି, ପୋଡ଼ା କେତେବେଳେ ହେଇଛି, ଏବଂ ପୋଡ଼ିବା ପରେ ଆକୁ ପକାଯାଇଛି, ତା ଭିତରକୁ ଫୋପଡ଼ା ହେଇଛି, ଏ ସବୁ କଥା ଆସିବ। ଏଥିରେ କେବେ ଜଣେ ଲୋକ ସେ ବାରମ୍ବାର କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆସୁଛି ପୋଲିସର ବୟାନ ଯେ ଏକାକୀ ଇଏ ମାରିଛି, ସେ କହୁଛି ମୁଁ ସ୍ୱୀକାର କରୁଛି ମୁଁ ଏକାକୀ ମାରିଛି। ଏଇଥିରୁ ଜଣାପଡ଼ୁଛି ଯେ ଆ ପଛରେ ନିଶ୍ଚିତ ଆଉ କିଛି ଲୋକ ଅଛନ୍ତି। ସେ ଆଉ କିଛି ଲୋକଙ୍କ ଭିତରେ କାହିଁକି ମନ୍ତ୍ରୀଙ୍କର ନାଁ ମାନଙ୍କ ସବୁ ଆସୁଛି ନା, ଅତୀତରେ ଏମିତି ଅନେକ କାଣ୍ଡକାରଖାନା ଏ ରାଜ୍ୟରେ, ଏ ରାଜ୍ୟ ତ ଲୋକ ମାନେ ମୁଁ କହୁନାହିଁ ଯେ ମୋର କୌଣସି ଆଙ୍ଗର ଅଛି ଭୋଟ କୌଡ଼ା ଦେଇଦେଉଛନ୍ତି ବୋଲିକିରି, କିନ୍ତୁ ଏ ରାଜ୍ୟରେ ତ ଏପରି ଘଟଣା ଘଟି ଚାଲିଛି ଏବଂ ଗୋଟାକ ପରେ ଗୋଟାଏ ଘଟଣା ଏମିତି ଘଟିଛି। ଆମେ ଗତ ବହୁ ବର୍ଷ ଧରି ଦେଖିଛୁ ଏବଂ ସାମ୍ବାଦିକମାନେ ଦେଖିଛନ୍ତି, ସମସ୍ତ ମିଡ଼ିଆ ସଭାକୁ ଦେଖିଛନ୍ତି, ଏବଂ ସେ କୁଆଡ଼େ ପୁଣି ଉଭାନ ହେଇଯାଇଛି, ଏ ସବୁ କଥା ଆମେ ଲକ୍ଷ୍ୟ କରିଛେ। ତେଣୁ ସେଇଥିପାଇଁ ଏପର୍ଯ୍ୟନ୍ତ ଯାହା କିଛି ହେଇଛି ଆମେ ମାଗିଛୁ। ଆମେ ଯାଇଥିଲୁ ଆଜି ରାଜ୍ୟପାଳଙ୍କ ପାଖକୁ କଂଗ୍ରେସ ଦଳ ତରଫରୁ, ଏବଂ ସେଠି ଆମେ କହିଛୁ ଯେ ଆମକୁ ଯୋଡ଼ିଏ କଥା ମାତ୍ର ଆମର ଡିମାଣ୍ଡ, ଗୋଟିଏ ଡିମାଣ୍ଡ ହେଉଛି ଯେ ତୁରନ୍ତ ଦିବ୍ୟସିଂହ ମିଶ୍ର ଯେ ମନ୍ତ୍ରୀ ପଦରେ ଅଛନ୍ତି, ହୋମ୍ ମିନିଷ୍ଟର ଅଛନ୍ତି, ତାର କାହିଁକି କଥାଟା ସେ ପୋଲିସ କଷ୍ଟଡିରୁ କେମିତି ଚାରି ଦିନ ରହିଲା ପରେ ପଳେଇଲା ଲୋକଟା, ଏବଂ ଯାଇକି ତା ନିଜ ରିଲେସନ୍ ଘରେ ରହିଲା। ଏବଂ ଏଇ ଯେଉଁ ଏଇ କଥାଟା ସନ୍ଦେହ ହେଉଛି ଯେ ଏଥିରେ ନିଶ୍ଚୟ ପୋଲିସ ତାକୁ ପାଇଁ ସହଯୋଗ ନ ଦେଇଥିଲେ ସେ ଯାଇପାରିନଥାନ୍ତା। ପୋଲିସ ସହଯୋଗ ଦେବାକୁ ହେଲେ ସେହିପରି ଏକ ଉଚ୍ଚ ନିର୍ଦ୍ଦେଶ ନଥିଲେ ପୋଲିସ ସହଯୋଗ ଦେଇନଥାନ୍ତା। ସେଇଥିପାଇଁ ହୋମ୍ ମିନିଷ୍ଟର ଜଣେ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ଜଣେ ମନ୍ତ୍ରୀ ଯେହେତୁ ଅଛନ୍ତି, ପୋଲିସ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ଏଥିରୁ କାଢି ଦିଆଯିବା ଦରକାର। ସେ ତ ନିଜେ ନୈତିକ ଇଏରେ ଯାହାର ମୁଁ କାଇଁ ଅନୁମାନ କରୁଛି। କାନୁନଙ୍କ ଇଏ ବଡ଼ ପ୍ରସଙ୍ଗ, ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଥା ଆସୁଛି, ଏବଂ ଆପଣ ଯେଉଁ କହିଲେ ଫେରାର ହେଇଯାଉଛନ୍ତି, ପାୱାର କଟ୍ ହେଇଯାଉଛି, ସେ ଦୌଡ଼ିକି ପଳାଉଛନ୍ତି, ଫେରାର ହେଉଛନ୍ତି, ଚପଲ ମାରୁଛନ୍ତି, କିନ୍ତୁ ଏଇଠି ବଡ଼ କଥା ହେଉଛି ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗରେ ଯେତେବେଳେ ବିରୋଧୀ ହଲ୍ଲାବୋଲ କରୁଛନ୍ତି, ସେତେବେଳେ ବିଜେଡ଼ି କହୁଛି ଯେ ଇଏ ଶସ୍ତା ରାଜନୀତି କରୁଛନ୍ତି, ଏମାନଙ୍କ ପାଖରେ କିଛି ପ୍ରମାଣ ନାହିଁ, ଏମାନେ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ମିଥ୍ୟା ଅଭିଯୋଗ ଆଣୁଛନ୍ତି। ମୁଁ ପ୍ରଥମେ କହିବି, ଯଦି ଏହାକୁ ନେଇକରି ରାଜନୀତି ନ କରାଯାଏ ବା ରାଜନୈତିକ ଦଳମାନେ କରାଯାଏ, ତାହେଲେ ରାଜନୈତିକ ଦଳମାନେ ମୋଠୁ ରହିବା ଉଚିତ ନୁହେଁ। ରାଜନୈତିକ ଦଳମାନଙ୍କର ଆବଶ୍ୟକତା ନାହିଁ ଯଦି ପ୍ରକୃତରେ ଏହିପରି ଏକ ସମ୍ବେଦନଶୀଳ କେସ୍ ବା ବ୍ୟବସ୍ଥା। ଆମେ ଗୋଟିଏ କେସ୍ ମୁଁ କହିଦେଉଛି, ମୋର ଏବେ ବି ସେ ଇନ୍ସିଡେଣ୍ଟ ମନେ ଅଛି, ମୁଁ ରାତି ପାହାନ୍ତାରୁ ଶୋଇପାରିଲି ନାହିଁ ଯେତେବେଳେ ଏଠିକାର ସେ ଯୋଉ ଇଏ କେସ୍ଟି ହେଲା, ଆପଣଙ୍କର ମନେ ଆମ ସମସ୍ତ ମନେ ପଡ଼ିବା ଦରକାର, ଏଇ ଯୋଉ ଆମର ଯୋଉ ଏଠିକାର ଅଞ୍ଜନା ମିଶ୍ର କେସ୍ଟି ଘଟିଲା, ମୁଁ ସେଦିନ ସେଇ ଯୋଉ ଯେତେବେଳେ ଟେଲିଫୋନ୍ଟିଏ ପାଇଲି କଟକରୁ ମୋର ବନ୍ଧୁଙ୍କ ଠାରୁ, ଆମେ ରାତି ସାରା ମୁଁ ଉଣାଳି ହେଇଛି ଯେ କେମିତି ଭାବରେ ଆକୁ ଏ କେସ୍ଟାକୁ କାଲିଠାରୁ ଆମକୁ ଟେକ୍ଅପ୍ କରିବାକୁ ପଡ଼ିବ। ତାର କାରଣଟା ହେଉଛି ରାଜନୈତିକ ଏଇ ଇସ୍ୟୁ ଗୁଡ଼ାକ, ଏହା ରାଜନୈତିକ ଇସ୍ୟୁ ନୁହେଁ, ଏହା ହେଉଛି ସାମାଜିକ ବ୍ୟବସ୍ଥାର ଯୋଉ ଏପରି ଅଘଟଣ ଘଟୁଛି ତାକୁ ଯଦି ରୋକାବଟ ବା ତାକୁ ଯଦି ବନ୍ଦ କରିବା ପାଇଁ ରାଜନୈତିକ ପ୍ରକ୍ରିୟା। କାନୁନଙ୍କ ପ୍ରମିଳା ମଲ୍ଲିକ ଆଜି କହିଲେ କ'ଣ ଛୋଟ ଛୋଟ ଘଟଣାରେ ସବୁ ମନ୍ତ୍ରୀମାନେ ଇସ୍ତଫା ଦେଇଦେବେ, ପ୍ରମିଳା ମଲ୍ଲିକ ଏ କଥା କହୁଛନ୍ତି? ଶୁଣନ୍ତୁ, ରାଜନୈତିକ ଦୃଷ୍ଟିକୋଣ ସିଏ କ'ଣ କହୁଛନ୍ତି ନ କହୁଛନ୍ତି ମୁଁ କହିପାରିବି ନାହିଁ। ସିଏ ସେତେବେଳେ ଯେତେବେଳେ ଥିଲେ ଅନ୍ୟ ଭୂମିକାରେ, ମୋ ନାରୀ ପ୍ରତି ଯୋଉ ଏ କଥାଟା ହେଇଛି ସେ ଧରା ହେଇଗଲାଣି, ସେ ଧରିଲାଣି, ଏମିତି ସବୁଦିନେ ଆମେ ଶୁଣି ଶୁଣି ଆସୁଛୁ, କାଣ୍ଡକାରଖାନା ଘଟୁଥିବ, ଧରା ହଉଥିବ, ଏବଂ ପୁଣି ବ୍ୟଭିଚାର ଭ୍ରଷ୍ଟାଚାର ବଢ଼ୁଥିବ। ଏଇ କଥାଟା ରୋକି ହଉନାହିଁ କାହିଁକି ନା ଆମେ ଏଇ ପ୍ରକାର କଥାବାର୍ତ୍ତା କରୁଛୁ ବୋଲିକିରି।